ଏବେ ଜଷ୍ଟ 8ଟା ହେଇଛି, ମୁଁ ପଳେଇ ଆଇଲିଣି। ତାପରେ ଏବେ ଦେଖିବା ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ଆପଣଙ୍କୁ ଅପଡେଟ୍ ଦେବି କୁଆଡ଼େ କ'ଣ କରିବା, କୁଆଡ଼େ କ'ଣ ଯିବା ଆଉ। ଆପଣ ଯେମିତି ଦେଖିପାରୁଥିବେ ଏଇଟା ହେଉଛି ବିହାରର ବୁଦ୍ଧଗୟା, ମାନେ ସେ ଲୋକେସନ୍ ଆମେ ପହଞ୍ଚିକି ଭିଜିଟ୍ କରିବାକୁ ବାହାରି ପଡ଼ିଥିଲୁ। ଯେମିତିକି ଆପଣ ଦେଖିପାରୁଥିବେ 80 ଫିଟ୍ର ବୁଦ୍ଧାଙ୍କ ଷ୍ଟାଚ୍ୟୁ ସ୍ଥାପିତ କରାଯାଇଛି। ମାନେ ମୁଁ ତ ଫାଷ୍ଟ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି। ତାପରେ ଆମେ କମ୍ବୋଡିଆନ୍ ମୋନାଷ୍ଟ୍ରି ବୁଦ୍ଧଗୟା କତିରେ ପହଞ୍ଚି ଯାଇଥିଲେ। ସେଠି ଆମେ କିଛି ସମୟ ଭିଜିଟ୍ କରିଥିଲେ। ତାପରେ ଭିତରୁ ଆସିକି ଦେଖିଲା ବେଳକୁ ଛୋଟ ଛୋଟ ବୁଦ୍ଧାଙ୍କର ପ୍ରତିମୂର୍ତ୍ତି ଗୁରା ସ୍ଥାପିତ କରାଯାଇଛି, ଆଉ ସେଗୁରା ମଧ୍ୟ ଗୋଲ୍ଡ ପ୍ଲେଟେଡ୍ କରାଯାଇଛି। ତାପରେ ଆଉ ଗୋଟେ ବୁଦ୍ଧାଙ୍କର ଷ୍ଟାଚ୍ୟୁଙ୍କ କତିକି ପଳେଇ ଆସିଥିଲୁ, ଯେଉଁଥିରେ ଗୋଲ୍ଡ କୋଟେଡ୍ ମଧ୍ୟ ହେଇଥିଲା। ତାପରେ ଆମେ ମନ୍ଦିରକୁ ପଳେଇ ଆସିଥିଲୁ, ବିଷ୍ଣୁ ପାଦ ମନ୍ଦିର, ମାନେ ବିଷ୍ଣୁଙ୍କ ପାଦ ଚିହ୍ନର ମନ୍ଦିର। ସେଠିକି ଆମେ ମାନେ ଏଇଟା ହେଉଛି ଫାଲ୍ଗୁଣୀ ନଦୀ କୂଳରେ ଉପସ୍ଥିତ। ସେଠି ଆମେ ଦର୍ଶନ କରିବା ବାହାରି ଯାଇଥିଲୁ। ଯେହେତୁ ମୋବାଇଲ ଭିତରକୁ ଆଲାଉ ନାହିଁ, ଆମେ ଲକରରେ ରଖି ଭିତରୁ ଦର୍ଶନ କରିକି ପଳେଇ ଆସିଥିଲୁ। ତାପରେ ଆମେ ପହଞ୍ଚି ଯାଇଥିଲେ ସୀତାକୁଣ୍ଡ, ମାନେ ଯେଉଁଠି ସୀତା ମାତା ଅଭିଶାପ ଦେଇଥିଲେ ଫାଲ୍ଗୁଣୀ ନଦୀକୁ, ସେଠିକି ଆମେ ପହଞ୍ଚି ଯାଇଥିଲେ। ଆପଣ ୟୁଟ୍ୟୁବରେ ମାରି ପୁରା କନସେପ୍ଟଟା ବୁଝିପାରିବେ କ'ଣ ହେଇଥିଲା, କେଉଁଥିପାଇଁ ସୀତାଜୀ ଅଭିଶାପ ଦେଇଥିଲେ ଫାଲ୍ଗୁଣୀ ନଦୀକୁ।
ये होची दशरथ कुंड। तापर आम सीता कुंड भी दर्शन कलु। तापर आम जगन्नाथ मंदिर दर्शन करिया पळेई आसिलु। तापर आम पलि जाइलु महाबुद्धि टेम्पल। सेठी देखला बेलू माने बुद्धा से तांकर जो पूजा करती से करुले। मु तो आ विषय बेसी किसी जानी से कहूनी। तापर आम दर्शन करूँ। मोबाइल जेहेतु अलाउ नाला मुझे शूट कर पारनी भितर को गले। तापर आम दर्शन करी सीधा यहाँ आम अंतिम जगह थिला सही माने बिहार रे। तापर आम सीधा लॉज को पलि आसलु। तापर सीधा संध्या बेले खाई पी की आम सीधा ओडिशा को बाहरी आसलु।